ହ୍ୟାଲୋ, ହାଏ, ନମସ୍କାର। Welcome to my channel ଆଇସସ୍ମିତା express ଟିଭିକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଭିଡ଼ିଓ କରିବାକୁ ତ ଇଚ୍ଛା ଟୋଟାଲ୍ ହେଉନି, କାହିଁକିନା କିଛି ଲୋକ ପସନ୍ଦ କରୁନାହାନ୍ତି ଆଉ କିଛି ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ କହିବାରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ମୁଁ କିଛି ମୋ ବିଷୟରେ କହିବି ଆଉ ମୋତେ କିଛି ଲୋକ ଖରାପ ଭାବୁଥିବେ, ଭାବୁଛନ୍ତି, ସେମାନଙ୍କ ବିଷୟରେ ବି କହିବି। ପ୍ରଥମ କଥା ହେଲା, ମୁଁ ଆଜି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି, କ'ଣ ପାଇଁ? ଜଷ୍ଟ ଗୋଟେ ଟାଇମ୍ ପାସ୍ ଯେ ଘରେ ରହିକି ବୋର୍ ଲାଗୁଛି, ଯେହେତୁ ବାହାରେ ଯାଇପାରୁନି, ବର୍ତ୍ତମାନ ପୁଅ ଛୋଟ ଅଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି। ୟୁଟ୍ୟୁବ୍ ଏମିତି ଗୋଟେ ମାଧ୍ୟମ ଚ୍ୟାନେଲ୍ ଯେ ଯିଏକି ଆମେ କୌଣସି କ୍ୟାମେରା ଆଗକୁ ଯାଉନାହାନ୍ତି କି କେଉଁଠି ଆକ୍ସନ୍, କ୍ୟାମେରା ଆକ୍ସନ୍ କହିବାକୁ ପଡ଼ୁନି। ସେଥିପାଇଁ ଆମେ ଆମ ମନର କଥା, ଆମ ଡେଲି ଲାଇଫ୍ର କଥା କି ଆମେ କ'ଣ ରୋଷେଇ କରୁଛନ୍ତି, ସେଇଗୁଡ଼ା ଆମେ ୟୁଟ୍ୟୁବରେ ସେୟାର କରୁଛନ୍ତି। ସେଥିରେ ପ୍ରାୟ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି ତ ପ୍ରାୟ ଏନକରେଜ୍ କରୁଛନ୍ତି କରିବା ପାଇଁ। ପ୍ରଥମ କଥା ହେଲା, ମୁଁ ଜଣେ ନର୍ସ, ଜବ୍ ବି କରୁଥିଲି 5 ବର୍ଷ, 5 ବର୍ଷରୁ ଅଧିକା ଜବ୍ କରିଛି। ଯେହେତୁ ମୋର ବାହାଘର ହେଇଗଲା, ତାପରେ ପରେ ମୋର ଆୟୁଷ ଜନ୍ମ ହେଲା, ସେଥିପାଇଁ ମୁଁ ଆୟୁଷକୁ ଛାଡ଼ି, ଯେହେତୁ ମୁଁ କଟକରେ ଜବ୍ କରୁଥିଲି, ସେଥିପାଇଁ ବହୁତ ଦୂର ହେଇଯାଉଛି, ସେଥିପାଇଁ ଯାଇପାରୁନି। ଆଉ ଆୟୁଷର ବାବା ବି କହିଲେ, ଏତେ ଦୂର ଯାଇ ଚାକିରି କରିବା କିଛି ଦରକାର ନାହିଁ, ଘରେ ରହ, ଟାଇମ୍ ଆସିଲେ କରିବୁ। ଠିକ୍ ଅଛି। ଆଉ ଘରେ ତ ଜାଣିଥିବେ, ଯେକୌଣସି ଚାକିରି କଲେ, ଛାଡ଼ିଲେ ଘରେ ଜମାରୁ ବି ଭଲ ଲାଗିବନି। ଆଉ ଘରେ ବି କ'ଣ କାମ? ଆୟୁଷ ବାବା ଡ୍ୟୁଟି ପଳାନ୍ତି, ମୋ ଦିଅର ଯେ ବାହାରେ ରୁହନ୍ତି, ନଣନ୍ଦ ବାହା ହେଇଯାଇଛନ୍ତି, ଘରେ ମା ପୁଅ 2 ଜଣ, ମୋ ଶାଶୁ ମା। ରୋଷେଇ ସରିଲା ପରେ ତ ଏନି ଟାଇମ୍ ବୋର୍ ଟାଇମ୍ ନା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଡେଲି ଲାଇଫ୍ ସେୟାର କରିବାକୁ ଚାହିଁଲି। କିଛି ଲୋକ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ତ ମୋତେ ପସନ୍ଦ କରୁଛନ୍ତି ଆଉ ମୋ ଚ୍ୟାନେଲ୍ ଦେଖୁଛନ୍ତି ବୋଲି ଆଜି ମୁଁ 100 ସବସ୍କ୍ରାଇବ୍ରେ ପହଞ୍ଚିଗଲିଣି। ଆଉ ମୁଁ ମୋର ବି ବିଶ୍ୱାସ ଅଛି ଯେ ମୁଁ ଆଗକୁ ବଢ଼ିବି ଆଉ ବହୁତ ସାରା ଆପଣଙ୍କ ମାନଙ୍କର ଭଲ ପାଇବା ବି ପାଇବି। କିନ୍ତୁ ଏତିକି କହିବାକୁ ଚାହୁଁଛି, ମୋର ବହୁତ ସେବା ବୃତ୍ତି ଅଛି। ମୁଁ ସେଥିପାଇଁ ଯେତେବେଳେ ବି ନର୍ସିଂ ହୋମ୍ରେ ଚାକିରି କରିଥିଲି, ମୋତେ ସବୁ ପେସେଣ୍ଟ ମାନେ ବି ବହୁତ ଭଲ ପାଆନ୍ତି। ଏମିତିକି ଆମ ସାର୍ ମାନେ, ଆମ ଡକ୍ଟର ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ମୋତେ ଖୁସିରେ ଝୁମୁରି ବି ଡାକନ୍ତି। ଆଉ ମୁଁ ସେମିତି ବି ମୋତେ ସେବା କରିବାକୁ ବହୁତ ଭଲ ଲାଗେ। ଯେହେତୁ ମୁଁ ଚାକିରି ଛାଡ଼ିଛି ଆଉ ପୁଅ ବି ଛୋଟ ଅଛି, ତାପରେ ଘରେ ଶାଶୁ ସ୍ୱାମୀଙ୍କୁ ଛାଡ଼ିକି ବି ରହି ବି ହେବନି ଦୂରରେ ଯାଇକି। ସେଥିପାଇଁ ମୁଁ ଚେଷ୍ଟା କରୁଛି ପାଖରେ ରହିବା ପାଇଁ। ଆଉ ପାଖରେ ରହିବାକୁ ହେଲେ ପୁଅ ଟିକେ ବଡ଼ ହେବା ଦରକାର। ପୁଅ ଟିକେ ବଡ଼ ହେବା ଦରକାର, ସେଥିପାଇଁ ମୁଁ ଘରେ ଅଛି। ଆଉ ଘରେ ମୁଁ କ'ଣ କରୁଛି, କ'ଣ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ନା ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ସେ ଆପଣମାନଙ୍କୁ ଦେଖାଉଛି, ନା ମୁଁ ଅଭଦ୍ରାମୀ କଥାବାର୍ତ୍ତା କରି କିଛି ଭିଡ଼ିଓ ପୋଷ୍ଟ କରୁଛି। ଯାହା ମୋ ମାନେ ଦିନର ଯାହା ମୋର ସବୁ ରୁଟିନ୍ ଅଛି କିମ୍ବା ମୁଁ ଯାହା ଭଲ ମନ୍ଦ କରୁଛି, ସେଇଗୁଡ଼ା ଆପଣମାନଙ୍କୁ ମୁଁ ଦେଖାଉଛି। ସେଥିରେ ବି ପ୍ରାୟ ଲୋକଙ୍କର ବହୁତ ପ୍ରକାର କମ୍ପ୍ଲେନ୍ ଅଛି। ତା ସହିତ ବି ମୁଁ ଭିଡ଼ିଓ। ଯଦି ମୋ ଶାଶୁ ମୋତେ ସପୋର୍ଟ କରୁଛନ୍ତି, ମୋ ନଣନ୍ଦ ମୋତେ ସପୋର୍ଟ କରୁଛନ୍ତି, ମୋର ପ୍ରାୟତଃ ପରିଜନ ମୋତେ ସପୋର୍ଟ କରୁଛନ୍ତି, ଆଉ ସେମାନେ କରୁଛନ୍ତି ବୋଲି ମୁଁ ଆଜି ଭିଡ଼ିଓଟି କରୁଛି। ତ ପ୍ରାୟ ସେମାନେ ଭାବୁଛନ୍ତି, କହୁଛନ୍ତି, ମୋତେ ବି ବହୁତ ଖରାପ ଲାଗୁଛି। କିନ୍ତୁ କାହା କଥାକୁ ତ ଡରିକି, ଯେତେବେଳେ ବି ଚାକିରି କରିଥିଲି, ସେତେବେଳେ ବି ବହୁତ ଲୋକଙ୍କଠୁ ବହୁତ କଥା ଶୁଣିଥିଲି। ଏମିତିକି ନିଜ ଘର ଲୋକ ବି ପ୍ରାୟ ବହୁତ କଥା କହିଥିଲେ। ତାକୁ ସହିକି, ତାକୁ ହ୍ୟାଣ୍ଡେଲ୍ କରିକି ବି ମୁଁ 7 ବର୍ଷ ଚାକିରି କରିପାରିଲି। କେମିତି? ନିଜ ଭିତରେ ସେତିକି ଧୈର୍ଯ୍ୟ ଆଉ ବିଶ୍ୱାସ ଥିଲା। ଆମର ଏବେ ବି ସେତିକି ବିଶ୍ୱାସ ଆଉ ଗୋଟେ କଥା ବୁଝିପାରୁନି, କିଏ ଭଲ କଲେ ଲୋକ ଟୋଟାଲ୍ ସହିପାରନ୍ତିନି, ବହୁତ ଈର୍ଷା କରନ୍ତି। ଆଉ ଯଦି କିଏ ଖରାପ କରୁଥିବ ନା, ତା ବିରୁଦ୍ଧରେ ବି ଗପି ଚାଲନ୍ତି। ଆରେ, ନିଜେ ତ କିଛି କର। ଯଦି ଅନ୍ୟ କାହାକୁ ଏନକରେଜ୍ ନ କରିପାରୁଛ, ନିଜେ ତ କିଛି କର, ନିଜେ କିଛି କରିକି ଦେଖାଅ। ଆଉ ସମସ୍ତଙ୍କୁ ଖାଲି ଏମିତି କହିକି ଖରାପ କରିବାଟା ଠିକ୍ ନୁହଁ। କାରଣ ମୁଁ ଗୋଟେ ଅନୁଭବ କରିସାରିଛି। ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୋର ନିଜର ମାନେ ରିଲେଟିଭ୍ ଲୋକ ମୋ ବିରୁଦ୍ଧରେ ବହୁତ ପ୍ରକାର କଥା କହିଛନ୍ତି। ମୋ ବାବାକୁ ଫୋନ୍ କରିକି ବି କହିଛନ୍ତି, "ତୁମ ଝିଅକୁ ଏ ଲାଇନ୍ରେ ଛାଡ଼ୁଛ, ତୁମ ଝିଅ ଯାହା ଭୁଲ କରିବ, ଆମେ କିଛି ରିସ୍କ ନେବୁନୁ।" କିନ୍ତୁ ମୋ ବାବା ବି କହିଥିଲେ, ମୋ ଝିଅ ସେମିତି କିଛି କରିବନି ଯେଉଁଟାକି ମୋ ମୁଣ୍ଡ ତଳକୁ ହେବ, ଆଉ ମୋ ଝିଅ ଉପରେ ବିଶ୍ୱାସ ଅଛି। ଆଜି ମୋ ବାବା ହିଁ ମାନେ ଗର୍ବର ସହିତ ମୁଁ କୁହନ୍ତି, ମୋ ଝିଅ ଭଳି ଝିଅ ନାହିଁ। କାରଣ କଟକ ଟାଉନରେ ରହିକି ଏକୁଟିଆ ମୁଁ ନିଜେ ନିଜ ଗୋଡ଼ରେ ହିଁ ଛିଡ଼ା ହେଇଛି ଆଉ ନିଜେ ହିଁ ଜବ୍ ଖୋଜିକି ହିଁ ଜବ୍ କରିଥିଲି। କେହି ବି ମୋତେ ସହଯୋଗ କରିନଥିଲେ। ଆଉ ଗୋଟିଏ ଜାଗାରେ ଯେଉଁମାନେ ବର୍ଷେ, 2 ବର୍ଷ, 6 ମାସ ରହିକି ନର୍ସିଂ ଛାଡ଼ନ୍ତି, ମୁଁ ପ୍ରପର୍ଲି ସେ ଜାଗାରେ 7 ବର୍ଷ ରହିକି ଜବ୍ କଲି। ମୋତେ କ'ଣ ଅଫର୍ ଆସିନି ଆଉ କେଉଁ ନର୍ସିଂ ଯିବାକୁ? କିନ୍ତୁ ମୁଁ ଯାଇନି। କାରଣ ନର୍ସିଂ ଗୋଟେ ପରେ ଗୋଟେ ଚେଞ୍ଜ କଲେ କ'ଣ, ଦରମା ଯେତିକି ଦିଅନ୍ତୁ, ମୁଁ ବହୁତ ଖୁସିରେ ଥିଲି। ଗୋଟିଏ ଜାଗାରେ ରହିବି, କାମ ପ୍ରପର୍ଲି ଶିଖିବି ଆଉ ମଣିଷର ମନୋବୃତ୍ତି ମୋର ଥିଲା ସେବା କରିବାରେ। ମୁଁ ସେଥିପାଇଁ ଗୋଟିଏ ଜାଗାରେ ରହିକି ସେବା କଲି। ତାପରେ ଚାକିରି ଛାଡ଼ିଲି, ବାହାଘର ହେଲା, ଚାକିରି ଛାଡ଼ିଲି। ଏବେ ବି ନର୍ସିଂହୋମ୍ରେ କୁହନ୍ତି, ଯଦି ଚାହୁଁଛୁ ତୁ ଏଠି ଆସିକି ଜବ୍ କର। ମୁଁ କହିଲି ନାହିଁ। କାରଣ ଯେହେତୁ ମୁଁ କେବେ ଛାଡ଼ିକି, ଶାଶୁ ଶ୍ୱଶୁର ତ ଏବେ ଚାଲିଗଲେ, ଆଉ ଶାଶୁ, ଛୁଆ, ସ୍ୱାମୀଙ୍କୁ ଛାଡ଼ିକି ବାହାରେ ରହିବାଟା ମୋ ପାଇଁ ସମ୍ଭବପର ନୁହଁ। ଆଗେ ସେମାନେ, ପଛରେ ଚାକିରି। ଚାକିରି ଆଜି କରିନି, କାଲି କରିବି। ଏବେ ବି ସୁଦ୍ଧା ଘରକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦିଏ। ନା, ସେମିତି ନାହିଁ ଯେ ମୁଁ ପଇସା ରଖିବି, ନା ମୋତେ ପଇସା ଦିଅ, ମୁଁ ଇଞ୍ଜେକ୍ସନ୍ ଦେବି, ସେମିତି ମନୋଭାବ ମୋର ନାହିଁ। ଆଉ କୌଣସି ବି, ସେ କୁକୁର ହଉ କି ଗାଈ ହଉ କି ମଣିଷ ହଉ, ମୁଁ କାହାର କଷ୍ଟ ବି ଦେଖିପାରେନି। ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ମୋ ପଛରେ ଲାଗୁଛନ୍ତି କି ମୋ ବିରୁଦ୍ଧରେ ଖରାପ କରି କହୁଛନ୍ତି କି ଖରାପ ଭାବୁଛନ୍ତି, ମୋତେ କିଛି ବି ଫରକ ପଡ଼ିବନି। କାରଣ ମୁଁ ସେସବୁ ଜିନିଷରେ ମାନେ ଇଏ ଆସିଛି, ମାନେ କ'ଣ କୁହନ୍ତି, ସାମ୍ନା କରି କରି ଆସିଛି। ସେଥିପାଇଁ ମୋତେ ଏସବୁ ଜିନିଷ କିଛି ବି ଫରକ ପଡ଼ିବ ନାହିଁ। ଛାଡ଼ନ୍ତୁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୋର ସେଥିରେ କିଛି ବି ଅବଜେକ୍ସନ୍ ନାହିଁ। ମୁଁ ଠିକ୍, ମୋ କାମ ଠିକ୍। ଯେଉଁମାନେ ଯାହା ଭାବୁଛନ୍ତି, କିଛି ବି ଫାଇଦା ନାହିଁ। ଭିତରେ ସେତିକି ବିଶ୍ୱାସ, ସେତିକି ଭଲ ପାଇବା ଆଉ ସେତିକି କନଫିଡେନ୍ସ ଅଛି ଯେ ମୁଁ ଆଗକୁ ଦିନେ ବଢ଼ିବି ଆଉ ବହୁତ ସାରା ନାଁ କମେଇବି, ହୁଏତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହଉ କିମ୍ବା ଅନ୍ୟ କେଉଁଥିରେ ହଉ। ସେତିକି ମୋ ଉପରେ ବିଶ୍ୱାସ ଆଉ ଭଲ ପାଇବା ଅଛି। ସେତିକି ବିଶ୍ୱାସ ବି ମୋ ସ୍ୱାମୀର ମୋ ଉପରେ ଅଛି। ସେଥିପାଇଁ ସେ ମୋତେ କେବେ ବି ଆଜି ଯାଏ କୌଣସି କଥାରେ ମାନେ ମୋତେ ରୋକି ନାହାନ୍ତି। ସେ ଅବଶ୍ୟ ମୋବାଇଲରେ କିଛି ଇଏ କଲେ, ମୋବାଇଲ କାହିଁକି ଆଣୁଛୁ, ଇଏ କରୁଛୁ କୁହନ୍ତୁ, କିନ୍ତୁ କେବେ ମୋତେ ବି ମନା କରିନାହାନ୍ତି, ନା ତୁ ଏଇଟା କରନା କି ତୁ ସେଇଟା କରନା। ସେତିକି ତାଙ୍କର ମୋ ଉପରେ ଭରସା ଅଛି କି ସେ ଆଜି ଯାଏ ମୋତେ କେବେ ବି କୌଣସି କ୍ଷେତ୍ରରେ ଡାଉଟ୍ ମଧ୍ୟ କରନ୍ତିନି। କିନ୍ତୁ ପ୍ରାୟ ଏତିକି କହିବାକୁ ଚାହୁଁଛି, ନା ଆମେ ଆକ୍ଟର, ନା ଆମେ ସିଙ୍ଗର, ନା ଆମେ ଡ୍ୟାନ୍ସର, କିନ୍ତୁ ଯେତିକି ବି ଆମେ କରୁ, ଆମ ଇଚ୍ଛା ଶକ୍ତି, ଆମ ମନ ଇଚ୍ଛା ଶକ୍ତିରେ ଆମେ କରୁ। କିନ୍ତୁ ସେଇମାନଙ୍କୁ ସେମାନେ କିନ୍ତୁ ଯେଉଁମାନେ ପସନ୍ଦ କରୁନାହାନ୍ତି, ପୁଣି ଦେଖୁଛନ୍ତି କେମିତି, ଗୋଟେ କଥା ଦେଖୁଛନ୍ତି। କିନ୍ତୁ ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ବି ତ୍ରୁଟି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଆପଣମାନେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କ୍ଷମା କରନ୍ତୁ ଯଦି ମୋର କିଛି ଭୁଲ ତ୍ରୁଟି ଥାଏ। ମୁଁ କିନ୍ତୁ ସବୁବେଳେ ମୋର ୟୁଟ୍ୟୁବ୍ ପରିବାରଙ୍କୁ, ଅଲ୍ ମୋର ଫ୍ୟାମିଲି ମେମ୍ବରକୁ, ସମସ୍ତଙ୍କୁ ମୁଁ ଭଗବାନଙ୍କ ପାଖରେ ନିବେଦନ କରେ, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ। ଆଉ କ'ଣ କହିବି, ଛାଡ଼। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୋର କିଛି ବି ମାନେ ଅବଜେକ୍ସନ୍ ନାହିଁ। ଖାଲି ଏତିକି କହୁଛି, ଆପଣମାନଙ୍କ ଚିନ୍ତାଧାରା ଟିକେ ବଦଳାନ୍ତୁ। ଯେଉଁମାନେ ବି ଆପଣଙ୍କ ମନ ଭିତରେ ଖରାପ ଚିନ୍ତାଧାରା ମୋ ପ୍ରତି ଆଣୁଛନ୍ତି, ସେଇମାନଙ୍କୁ ମୋର ନିବେଦନ, ଆପଣମାନେ ଖରାପ ଚିନ୍ତାଧାରା ମନରୁ କାଢ଼ି ଦିଅନ୍ତୁ। କାରଣ ଆମେ ଘରେ ରହିକି ବୋର୍ ହେବା ଅପେକ୍ଷା କୌଣସି ନା କୌଣସି ଗୋଟେ କାମରେ ମାନେ ଏନଗେଜ୍ ହେବାକୁ ଚାହୁଁଛୁ। ହୁଏତ ସେ ମୋବାଇଲ୍ ହଉ, ହୁଏତ ସେ ବାଡ଼ି। ଆମେ କ'ଣ କେବଳ ମୋବାଇଲ୍ ଇଏ କରୁଛୁ କି? ମୋବାଇଲରେ ଯେଉଁ ଭିଡ଼ିଓ କରୁଛୁ, କ'ଣ ଭିଡ଼ିଓ କରିବୁ, କେଉଁ ବିଷୟରେ ନେଇକି ଭିଡ଼ିଓ କରିବୁ, କେମିତି ଭିଡ଼ିଓ କରିବୁ, ସେସବୁ ବି ମାନେ ଇଏ କରୁଛୁ। ତା ସହିତ ବି ଘର କାମ କରୁଛୁ, ଇଏ କରୁଛୁ। ଖାଲି କ'ଣ ମୋବାଇଲ କେଞ୍ଚୁଛୁ, ଆଉ କିଛି କାମ ନାହିଁ? ଯେଉଁମାନେ ବି ଭାବୁଛନ୍ତି ଏସବୁ କଥା, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏମିତି କିଛି ଭାବନ୍ତୁନି କି ଆମମାନଙ୍କୁ ମାନେ ପଛକୁ ଟାଣନ୍ତୁନି, ପ୍ଲିଜ୍। ଚାଲନ୍ତୁ, ଯେଉଁମାନେ ବି ମାନେ ମୋତେ ଏନକରେଜ୍ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। କେବଳ ମୋର ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ମୋତେ ନ ଭଲ ପାଉଛନ୍ତି, ମୋ ପଛରେ ବହୁତ କଥା କହୁଛନ୍ତି, ସେମାନଙ୍କ ପାଇଁ ବି ମୁଁ ଭଗବାନଙ୍କୁ ଡାକୁଛି। ସେମାନେ ସେମିତି କହି ଚାଲନ୍ତୁ, ମୁଁ ଆଗକୁ ବଢ଼ି ଚାଲେ। ଆୟୁଷ ବି ଏବେ ଶୋଇଛି। ମୁଁ ସେଥିପାଇଁ ବସିକି ଗଲି, ଆଜି କିଛି ବ୍ଲଗ୍ କରିବାର ନାହିଁ। ଆପଣଙ୍କୁ ଖାଲି ମୋର ଏତିକି ରିକ୍ୱେଷ୍ଟ କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି। ଆଉ ପ୍ରାୟତଃ ମୁଁ, ଚାଲନ୍ତୁ, ମୁଁ ଏତିକି, ବାଏ।